ଯେତେବେଳେ ପାକିସ୍ତାନ ଆକ୍ରମଣ କରୁଥିଲା ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହ ଦୌଡ଼ିକି ଯାଉଥିଲେ ଆଉ କହୁଥିଲେ ସୋନିଆ ଗାନ୍ଧୀଙ୍କୁ ମ୍ୟାଡମ୍ ମ୍ୟାଡମ୍ ଗୋଲି ଆୟା ହେ କ୍ୟା କରନା ହେ ମ୍ୟାଡମ୍ କହୁଥିଲେ କୁଛ ନହିଁ କରନା ହେ କୁଛ ନହିଁ କରନା ହେ କିନ୍ତୁ ଏବେ ଯେତେବେଳେ ପାକିସ୍ତାନ କିଛି ବଦମାସି କରୁଛି ସେତେବେଳେ ମୋଦିଜୀ କହୁଛନ୍ତି ୱହାଁ ସେ ଅଗର ଗୋଲି ଆୟା ହେ ୟହାଁ ସେ ଗୋଲା ଯାଏଗା। ଆଜି ଭାରତୀୟ ଜନତା ପାର୍ଟିର ମୁଖ୍ୟ ନେତୃତ୍ୱ ଆମର ସଭାପତି ଆଦରଣୀୟ ଜଗତ ପ୍ରକାଶ ନଡ୍ଡା ଆମ ଗହଣରେ ରହିବେ। ଦୁଇ ମିନିଟ୍ ଆମେ କହିପାରିବୁ କାହିଁକି କି ଏବେ ଅତି ଶୀଘ୍ର ଆଦରଣୀୟ ନଡ୍ଡା ଆମ ମଧ୍ୟରେ ଥିବେ। ମୁଁ ଏତିକି କହିବା ପାଇଁ ଚାହୁଁଛି, ଆପଣ ଦେଖନ୍ତୁ ସମଗ୍ର ଭାରତ ବର୍ଷରେ ଦୁଇ ପ୍ରକାରର ରାଜନୈତିକ ଦଳ ଅଛନ୍ତି। ଏକ ପଲିଟିକାଲ ପାର୍ଟି ଓ ହେ ଜିସ୍ମେ ପରିବାର ହିଁ ପାର୍ଟି ହେ, ଯେଉଁଥିରେ ପରିବାର ହିଁ ପାର୍ଟି, ଆଉ ଗୋଟେ ଆମେ ଯେଉଁଥିରେ ପାର୍ଟି ହିଁ ପରିବାର। ଆମର ପାର୍ଟି ହେଉଛି ପରିବାର, ତାଙ୍କର ପରିବାର ହେଉଛି ପାର୍ଟି, ଏଇ ହେଉଛି ତଫାତ ଦୁଇ ଜଣଙ୍କ ଭିତରେ। ବନ୍ଧୁଗଣ, ଆଜି 29 ତାରିଖ, କାଲି 28 ତାରିଖ ଥିଲା, କାଲି ଆନିଭର୍ସରୀ ଥିଲା, ଷଷ୍ଠ ଆନିଭର୍ସରୀ ଥିଲା ସର୍ଜିକାଲ ଷ୍ଟ୍ରାଇକ୍ର। ମନେ ପକାନ୍ତୁ, ଦିନ ଥିଲା ଭାରତ ବର୍ଷରେ ଯେତେବେଳେ ପାକିସ୍ତାନ ଗୁଳି ଛାଡ଼ୁଥିଲା ଭାରତ ବର୍ଷ ଉପରକୁ, ଯେତେବେଳେ ପାକିସ୍ତାନ ଆକ୍ରମଣ କରୁଥିଲା ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଦୌଡ଼ିକି ଯାଉଥିଲେ ଆଉ କହୁଥିଲେ ସୋନିଆ ଗାନ୍ଧୀଙ୍କୁ ମ୍ୟାଡମ୍ ମ୍ୟାଡମ୍ ଗୋଲି ଆୟା ହେ କ୍ୟା କରନା ହେ, ମ୍ୟାଡମ୍ କହୁଥିଲେ କୁଛ ନହିଁ କରନା ହେ କୁଛ ନହିଁ କରନା ହେ। କିନ୍ତୁ ଏବେ ଯେତେବେଳେ ପାକିସ୍ତାନ କିଛି ବଦମାସି କରୁଛି ସେତେବେଳେ ମୋଦିଜୀ କହୁଛନ୍ତି ୱହାଁ ସେ ଅଗର ଗୋଲି ଆୟା ହେ ୟହାଁ ସେ ଗୋଲା ଯାଏଗା। ଆଜି ଏଇ ହେଉଛି ଭାରତବର୍ଷର ପହଚାନ, ଆଜି ଏଇ ହେଉଛି ଭାରତବର୍ଷର ଶକ୍ତି। ଆପଣ ଏଠି ବହୁ ପୁରୁଣା କର୍ମୀମାନେ ମୌଜୁଦ ଅଛନ୍ତି, ଆପଣ ଭାବନ୍ତୁ ଆମେ ଜୀବନ କାଳରେ କେବେ ଭାବିନଥିଲୁ ଆମେ ବଞ୍ଚିଥିବା ସମୟରେ ଭଗବାନ ରାମଙ୍କର ଭବ୍ୟ ମନ୍ଦିର ଦେଖିବୁ। କିନ୍ତୁ 2024 ପୂର୍ବରୁ ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ କି ଯେଉଁ ଯୁଦ୍ଧ ଗୋଟେ ଡେମୋକ୍ରେଟିକ ତରିକାରେ 500 ବର୍ଷରୁ ଚାଲିଥିଲା ଆଜି ଭବ୍ୟ ରାମ ମନ୍ଦିରର ନିର୍ମାଣ ଅଯୋଧ୍ୟାରେ ହେବ। ସମସ୍ତେ ମିଶିକି କହିବା ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆମେ କେବେ ଭାବିନଥିଲୁ ଅନୁଚ୍ଛେଦ 370କୁ ନିରସ୍ତ କରାହେବ। ନରେନ୍ଦ୍ର ମୋଦି ଅଛନ୍ତି ତ ମୁମକିନ ହେଲା ଅନୁଚ୍ଛେଦ 370କୁ ନିରସ୍ତ କରାହେବ। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେବି। ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।